आज चलते ଯିବା ବାଙ୍ଗିରି ପଶି ଘାଟି ବୁଲିବା ପାଇଁ। ଆଉ ରାସ୍ତା ସାରା ସବୁବେଳେ ଜାମ୍ ଥାଏ, ଆଜି ଜାମ୍ ନାହିଁ, ଫାଙ୍କା ଅଛି। ଆଉ ଘାଟି ପୁରା ବନଉଛନ୍ତି, କେବେ ଯେ ବନେଇ ହବ ଯାଇ ଟିକେ ଖୁସି ଲାଗିବ। ଆଉ ଏ ମହାଶୟ ଆଗରେ ଆସିକି ଛିଡ଼ା ହେଇଛନ୍ତି, ଜଣା ପଡ଼ୁନି ଗାଡ଼ି ବୋଧେ ବାଡ଼େଇ ଦେବ। ରାସ୍ତା ସାଇଡ଼୍ରେ ଆହୁରି ଗୁଡ଼ା ରାସ୍ତା ସାଇଡ଼୍ରେ ହିଁ ବସିଛନ୍ତି। କେତେ ଜଙ୍ଗଲ ସବୁ ସଫା କରିଛନ୍ତି, ପୁରା ପାଖରେ ପାଖରେ ଗଛ ଗୁଡ଼ା ଥିଲା ସବୁ ଗୁଡ଼ା ସଫା କରିଦେଇଛନ୍ତି। ଆସନ୍ତୁ ଦେଖିବା ମା ଦୁଆରେ ଶୁଣି ମାଙ୍କୁ। ବହୁତ ଦିନ ପରେ ଦେଖା ହେଲା ମାଙ୍କ ସହ। ତ ଆମର ତ ମରିଛନ୍ତି, ତ ପୂଜା କରିବା ପାଇଁ ଯାଇ ହେବନି। ଏଇଠୁ ଜୁହାର ମାରିଦେବା, ଆଉ କ'ଣ କରିବା, ପୂଜା ତ କରିହେବନି। ଆଉ ଗୋଟେ ଜିନିଷ ଦେଖିଲି ଯେ ଏଇଠି ମୋତେ ବହୁତ ଖୁସି ଲାଗିଲା, ସେ ତଳ ରାସ୍ତାଟା ପାର କରିବା ପାଇଁ ଅଧଘଣ୍ଟା ଲାଗେ। ଉପର ରାସ୍ତା ବନେଇ ଦେଇଛନ୍ତି। ଏତେ ଦିନ ପରେ ମୋତେ ଲାଗିଲା ସରକାର କିଛି କାମ କରିଛନ୍ତି। ଆଉ ବହୁତ ସୁନ୍ଦର, ଶାନ୍ତିରେ ଯାଅ ଶାନ୍ତିରେ ଆସ। ତଳ ରାସ୍ତାଟା ବନ୍ଦ ଅଛି, ତଳ ରାସ୍ତାଟା କେବେ କରିବେ ଭଗବାନ ଜଣା। ଆମର ଉପର ରାସ୍ତାଟା ପୁରା ହେଇଯାଇଛି, ବହୁତ ଖୁସି ଲାଗିଲା। କେତେ ସୁନ୍ଦର ଫୁଲ ନା, ଏଗୁଡ଼ା କି ଫୁଲ ନିହାତି କହିବେ ମୋତେ। ଏଟା ହେଉଛି, ମୁଁ କହିଦେଉଛି, ଏଟା ସୋରିଷ ଫୁଲ। କେତେ ସୁନ୍ଦର ଲଗେଇଛନ୍ତି ତାଙ୍କୁ।